ମାନେ ବହୁତ ଡିଫିକଲ୍ଟରେ ଚାଲିଛି ମୋର ପରିସ୍ଥିତି, ମାନେ ଲାଇଫଟା ମାନେ ପୁରା ଚେଞ୍ଜ ହେଇଯାଇଛି। ମାନେ କମ୍ ଏଜ୍ରୁ ମାନେ କହିବାକୁ ଗଲେ ବହୁତ କିଛି ଚେଞ୍ଜ ହେଇଯାଇଛି, କମ୍ ଏଜ୍ରେ ବହୁତ କିଛି ଚେଞ୍ଜ ହେଇଯାଇଛି। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ୱେଲକମ୍ କରୁଛି ମୋର ନ୍ୟୁ ଭିଡ଼ିଓକୁ। ଆଉ ଆଜି ମୁଁ କେଉଁ ବିଷୟରେ ଭିଡ଼ିଓ ବନାଉଛି ତ ଆପଣମାନେ ଟାଇଟଲ୍ ଆଣ୍ଡ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ବର୍ତ୍ତମାନ ଟାଇମ୍ ହେଇଥିବ ମାନେ ସନ୍ଧ୍ୟା 6ଟା 6:30 ଭିତରେ ହେଇଥିବ। ଆଉ ଭିଡ଼ିଓ ଅପଲୋଡ଼ ହେବ କାଲି ସକାଳୁ ହଁ 7ଟା 8ଟାରେ ଭିଡ଼ିଓ ଅପଲୋଡ଼ ହେବ। ଆଉ ମୁଁ କେଉଁ ଟପିକ୍କୁ ନେଇ ଆଜି ଭିଡ଼ିଓ ବନାଉଛି ତ ଆପଣମାନେ ଜାଣିସାରିଥିବେ। ତ ମୋତେ ବହୁତ ଲୋକ କହୁଛନ୍ତି କି ଭାଇ ତମେ କେଉଁଠି ଅଛ, ତମ ଘର କେଉଁଠି, ଆଉ ତମେ କ'ଣ କର, ତମେ ପଢ଼ିଛ କେତେ, କ'ଣ କରୁଛ କେତେ। ତ ସେ ବିଷୟରେ ମୁଁ ଆଜି ସବୁ କିଛି କହିବି। ଆଉ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ମୁଁ ଏ ଭିଡ଼ିଓଟାକୁ ଅଧିକ ଆଉ ବର୍ତ୍ତମାନ ମୁଁ ଗୋଟିଏ ଦୋକାନରେ କାମ କରୁଛି। ଆଉ କ'ଣ ପାଇଁ ମାନେ ଏଇଠି ଏକା ଆସିକି କାମ କରୁଛି ସେଇଟା ମାନେ ପର୍ସନାଲ୍ କିଛି ଅଛି, ସେଇଟା କିଛି କହିହେବନି। ମୁଁ ମାନେ କିଛି ଟାଇମ୍ ନେଇଛି, ଟାଇମ୍ ନେବା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ମାନେ କାହିଁକି ମୁଁ ଏକୁଟିଆ ରହୁଛି, ଆଉ କ'ଣ ପାଇଁ ରହୁଛି, ଆଉ ମାନେ ଫ୍ୟାମିଲି ସହ ମାନେ ରହୁନି, ଆଉ କ'ଣ ପାଇଁ ତାଙ୍କୁ ଛାଡ଼ିକି ମୁଁ ଏକୁଟିଆ ଅଛି କ'ଣ ପାଇଁ। ତ ମୁଁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଜଣେଇବି। ତ ବର୍ତ୍ତମାନ ମୁଁ ମାନେ ପାଠପଢ଼ା ବି ବନ୍ଦ କରିଦେଇଛି। ଆଉ କ'ଣ କରି ମାନେ ପରିସ୍ଥିତି ଏବେ ବର୍ତ୍ତମାନ ବହୁତ ଖରାପ ଚାଲିଛି। ତ ପରିସ୍ଥିତି ମାନେ ବହୁତ ଡିଫିକଲ୍ଟରେ ଚାଲିଛି ମୋର ପରିସ୍ଥିତି, ମାନେ ଲାଇଫଟା ମାନେ ପୁରା ଚେଞ୍ଜ ହେଇଯାଇଛି। ମାନେ କମ୍ ଏଜ୍ରୁ ମାନେ କହିବାକୁ ଗଲେ ବହୁତ କିଛି ଚେଞ୍ଜ ହେଇଯାଇଛି, କମ୍ ଏଜ୍ରେ ବହୁତ କିଛି ଚେଞ୍ଜ ହେଇଯାଇଛି। ତ ମୁଁ ଭିଡ଼ିଓଟା ଅଧିକ ମାନେ ଟାଇମ୍ ନେବିନି, ମାନେ ଅଧିକ ଟାଇମ୍ର ଭିଡ଼ିଓ ବନେଇବିନି। ଏଇଟା ମାନେ ସର୍ଟ ଭିଡ଼ିଓ ହିସାବରେ ବନେଇବି, 2-3 ମିନିଟ୍ ରହିବ ଭିଡ଼ିଓଟା। ଆଉ ମୁଁ ତ ଆଉ କିଛି କହିବିନି। ଆଉ ମୁଁ ବର୍ତ୍ତମାନ ରହୁଛି ଗୋଟିଏ ଦୋକାନରେ କାମ କରୁଛି। ଆଉ କ'ଣ କହିବି। ତ ଆଉ କିଛି ଯଦି ମାନେ ମୁଁ ଆଗକୁ କ'ଣ କରିବି କ'ଣ ନାହିଁ ମୁଁ ବି କିଛି ଜାଣିପାରୁନି। ମାନେ ଆଗକୁ ମୋର ପ୍ଲାନ୍ କ'ଣ ଅଛି କ'ଣ ନାହିଁ ଏ ପର୍ଯ୍ୟନ୍ତ ମୁଁ କିଛି ଭାବିନି। ଆଉ କ'ଣ ପାଇଁ ବି ମାନେ ମୋ ସାଙ୍ଗରେ ଏମିତି ହେଇ ଚାଲିଛି ମୁଁ ବି ଜାଣିପାରୁନି। ମୁଁ ଭାବି ନେଉଛି ମାନେ ଆଗକୁ ମୋର ଲାଇଫଟା ଚେଞ୍ଜ ହେଇପାରେ, ମେ ବି ହେଇପାରେ, ମେ ବି ହେଇନପାରେ। ତ ସେଥିପାଇଁ ମୁଁ ଅପେକ୍ଷାରେ ଅଛି, ମାନେ କାମ କରିଚାଲିଛି। ଦେଖିବା ଦିନେ ନା ଦିନେ ଯଦି ସକ୍ସେସ୍ ମିଳିଯିବ, ସେଇଟା ଉପରବାଲା ହାତରେ ଅଛି ସବୁ କିଛି। ତ ମୁଁ ତ କିଛି କରିପାରିବିନି। ଯାହା କାମ କରିଚାଲିଛି ମାନେ ବହୁତ ଲାଗିଲାଣି, ମାନେ ବହୁତ ଷ୍ଟ୍ରଗଲ୍ କଲିଣି। ମାନେ ମୋ ଲାଇଫ୍ରେ ବହୁତ କିଛି ହେଇଗଲାଣି, କମ୍ ଏଜ୍ରେ ବହୁତ କିଛି ମାନେ ସହିଗଲିଣି, ବହୁତ କଷ୍ଟ ହେଲାଣି ବି। ଆଉ ଆଗକୁ ଦେଖି କ'ଣ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯୋଡ଼ି ହେଇକି ରହିଥାନ୍ତୁ।